ଯେତେବେଳେ ଆପଣ ଷ୍ଟେଜ୍କୁ ଯାଆନ୍ତି କେଉଁ ଗୀତ ଗାଇଲେ ପୁରା ଦର୍ଶକ ପୁରା ହଲଚଲ ହେଇଯାନ୍ତି ପୁରା ମାହୋଲ ଜମିଯାଏ ଝିଲି ଛାଡ଼ି ଗଲା ମୋତେ ଲୋ ମିଲି ଛାଡ଼ି ଗଲା ମୋତେ ପଟେଇଲି ଗରି ତତେ ଲୋ ପଟେଇଲି ଗରି ତତେ କହୁଛୁ ବାଲାନ୍ସ ପକା ମୋତେ ବୁଲେଇ ସିନେମା ଦେଖା କହୁଛୁ ବାଲାନ୍ସ ପକା ମୋତେ ବୁଲେଇ ସିନେମା ଦେଖା ସାରିଦେଲୁଣି ମୋ ଟଙ୍କା ଲଗରି ସାରିଦେଲୁଣି ମୋ ଟଙ୍କା ଏ ହାତ କହୁଛି ଗ୍ରାଜୁଆଲି ଡେଭଲପ୍ କରିବେ ଆଗକୁ ଭଲ ଅଛି। ଏଥର ହସ୍ତରେଖାରେ ଭାଗ୍ୟ ଭବିଷ୍ୟତର ଅତିଥି ହାସ୍ୟ ଅଭିନେତା ତଥା କଣ୍ଠଶିଳ୍ପୀ ରଙ୍ଗିଲା ରଞ୍ଜିତ ତାଙ୍କ ହାତ ଦେଖିବେ ହସ୍ତରେଖାବିତ୍ ଡକ୍ଟର ଚନ୍ଦ୍ରକାନ୍ତ ମିଶ୍ର। ଏହା ସହ ଦର୍ଶକମାନେ ପଠାଇଥିବା ହସ୍ତରେଖା ନେଇ ବି ହେବ ଆଲୋଚନା। ହସ୍ତରେଖାରେ ଭାଗ୍ୟ ଭବିଷ୍ୟତ ରବିବାର ସକାଳ 7:30। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।